ଦରକାର। ଜଣେ ବିଧବା ମା, ସେ ଯଦି ଚାହିଁବ ମୁଁ ଆଉ ଗୋଟିଏ ମାନେ ବିପତ୍ନିକ ପୁରୁଷ ସହିତ ବିବାହ ହେବି, ତାକୁ ସ୍ୱାଗତ କରାଯାଉ। ଏବେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ବିବାହ ପୂର୍ବରୁ ପୁଅ ଝିଅ ଏକାଠି ରହୁଛନ୍ତି, ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ ହେଉଛନ୍ତି। ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ଓଡ଼ିଶାରେ ବି ଅନେକ ଘଟଣା ଘଟୁଛି। ଆମେ ଜାଣିଥିବା ଅନେକ ଲୋକ ବି ସେମିତି ବିବାହ ପୂର୍ବରୁ ଏକାଠି ରହୁଛନ୍ତି। ତ ତାକୁ କେମିତି ଦେଖନ୍ତି ଆପଣ? ଏ ପୁଅ ଝିଅ ଏକାଠି ରହିବା, ସେଇଟା ଗୋଟେ ଅଲଗା କଥା। ସେଥିରେ ମାନସିକ ବିକାର ସୃଷ୍ଟି ହେବ। କିନ୍ତୁ ପୁଅ ଝିଅ କଥାବାର୍ତ୍ତା ହୁଅନ୍ତୁ, ସେ କଥାରେ ସିଏ ପୁଅ ଝିଅ ଠାରୁ କ'ଣ ଆଶା କରେ, ଝିଅ ପୁଅ ଠାରୁ କ'ଣ ଆଶା କରେ, ସେତିକି କଥା ଯଦି ସେମାନଙ୍କ ଭିତରେ ଆସିବ, ତାହେଲେ ସେମାନଙ୍କର ସଂସାର ଗଢ଼ି ଉଠିବ। ନାଇଁ, ମୁଁ କେବଳ କଥାବାର୍ତ୍ତା ନାହିଁ, ଏକାଠି ରହିବା, ଲିଭ୍ ଇନ୍ ରିଲେସନସିପ୍, ଏପରିକି ସନ୍ତାନ ଜନ୍ମ ବି ହେବା। ନା, ସେ କଥା